ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆଉ କିଛି କିଚେନ୍ ଟିପ୍ସ ନେଇ ଆସିଛି, କେମିତି ଅଏଲ୍ କଣ୍ଟେଣ୍ଟକୁ ସଫା କରିବେ ଏବଂ ତା ସହିତ ଆପଣମାନଙ୍କର ଯଦି ଗ୍ରାଇଣ୍ଡର କିଛି ଅସୁବିଧା ଥାଏ ନା, ତ କେମିତି ଗ୍ରାଇଣ୍ଡର ଚଲେଇବା ପୂର୍ବରୁ ସେ ଅସୁବିଧାଟାକୁ କ୍ଲିୟର କରିନେବେ ବା ସେ ଅସୁବିଧାଟାକୁ ଠିକ୍ କରିନେବେ ଏବଂ ଆପଣଙ୍କ କାମ ମଧ୍ୟ ବହୁତ ସହଜ ହୋଇଯିବ। ତା ସହିତ କିଛି କିଚେନ୍ ଟିପ୍ସ ଆଣିଛି, ଯାହାକି ୟୁଜ୍ କରିକି ଆପଣଙ୍କ କାମ ଗୁଡ଼ିକ ବହୁତ ସହଜ ହୋଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମ ଟିପ୍ସ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ପିଆଜ କାଟିଥାନ୍ତି, କିନ୍ତୁ ପିଆଜ କାଟି ସାରିଲା ପରେ ଏମିତି ଆଖି ପୋଡ଼ିଥାଏ କି ସେଇ ଜାଗାରେ ବସିକି ଆଦୌ ପିଆଜ କାଟି ହିଁ ହୁଏନି। ତ ମୁଁ ଆଜି ଗୋଟେ ସିମ୍ପଲ୍ ଟ୍ରିକ୍ସ କହିବି, ଆପଣ ଏହାକୁ ୟୁଜ୍ କରିକି ଆପଣଙ୍କ ପିଆଜ ଗୁଡ଼ିକୁ ବହୁତ ସହଜରେ କାଟିନେବେ। କ'ଣ କରିବେ ନା, ଫାଷ୍ଟ ପିଆଜର ଚୋପା ଗୁଡ଼ାକୁ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ଆପଣ ଗୋଟେ ବାଉଲରେ ପାଣି ନେବେ। ପାଣି ଏଥିପାଇଁ ନେଲେ କି ଆମେ ସେଇ ପିଆଜ ଗୁଡ଼ାକୁ ସେଥିରେ ଆଡ଼୍ କରିଦେବା, ସେ ପାଣିରେ ଛାଡ଼ିଦେବା। ଦେଖିବେ, ଏ ପିଆଜ କାଟି ସାରିଲା ପରେ ଏଥିରୁ ଗୋଟେ କ୍ଷୀରଟେ ବାହାରିଥାଏ। ସେ କ୍ଷୀର ଯୋଗୁଁ ହିଁ ଆମର ଆଖି ଜଳାପୋଡ଼ା ହୋଇଥାଏ। ତ ଆମେ ପାଣିରେ ପକାଇଦେବା ଦ୍ୱାରା ସେ କ୍ଷୀରଟା ପାଣିରେ ହିଁ ମିଶି ଯାଇଥାଏ, ଯାହାଫଳରେ ଆମେ ପିଆଜ କାଟିଲେ ଆମ ଆଖି ଆଉ ଆଦୌ ପୋଡ଼ିବନି। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ପିଆଜ ଗୁଡ଼ାକୁ କାଟି ନେବେ। କାଟି ସାରିଲା ପରେ ବା ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ ସେଇ ପାଣିରେ ଛାଡ଼ି ନେବେ। କିଛି ସମୟ ପରେ ଦେଖିବେ, ତ ସବୁଯାକ ପିଆଜ ସେଥିରେ ପକେଇନା ଦେଖିବେ, ପାଣି ଗୁଡ଼ାକ କଲର୍ କେମିତି ଚେଞ୍ଜ ହେଇଛି। ଏବଂ ଏଇ ଚୋପା ଗୁଡ଼ିକୁ ଆପଣ ଆଦୌ ଫୋପାଡ଼ିବେନି। ଆପଣଙ୍କ ଯଦି ଗୋଲାପ ଗଛ ଅଛି, ଆପଣ ସେଥିରେ ଦେବେ। ଦେଖିବେ, ଗୋଲାପ ଗଛର ରଙ୍ଗ ଗୁଡ଼ାକ ପୁରା ଗାଢ଼ ଲାଲ ହୋଇଥାଏ ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆପଣ ଦେଖିପାରୁଥିବେ, ପିଆଜ ଗୁଡ଼ିକ ସବୁଯାକ ଚୋପା ଛଡ଼େଇ ଏଥିରେ ଆଡ଼୍ କରିନେଲା ପରେ ଦେଖନ୍ତୁ, ପାଣିର କଲର୍ଟା କେମିତି ଟିକେ ଚେଞ୍ଜ ହୋଇଛି। ତ ଏହି ପିଆଜର କ୍ଷୀର ଗୁଡ଼ିକ ସେଥିରେ ମିଶିଯାଇଛି। ଆପଣ ଏମିତି ଚାହିଁଲେ ଏହାକୁ କାଟି ନେବେ। ଯଦି ଏମିତି ନ କାଟିବାକୁ ଚାହୁଁଛନ୍ତି, ତ କପଡ଼ାରେ ପୋଛି ନେଇକି କାଟି ନେବେ। ତ ଦେଖିବେ, କେତେ ବି ପିଆଜ କାଟନ୍ତୁ, ଏଇ ପ୍ରୋସେସ୍ରେ ଯଦି ଆପଣ କାଟିବେ ନା, ଆଦୌ ଆଖି ପୋଡ଼ିବନି ଏବଂ ବହୁତ କମ୍ ସମୟରେ କାମ ଗୁଡ଼ିକ ପୁରା କ୍ଲିୟର ହୋଇଯିବ ଏବଂ ଆଖିରୁ ମଧ୍ୟ ଟୋପାଟେ ପାଣି ବାହାରିବ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ସେକେଣ୍ଡ ଟିପ୍ସଟି ଦେଖି ନେବା। ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଯେକୌଣସି ବି ପ୍ୟାକେଟ୍ ଆଣିଥାନ୍ତି, ତାହାକୁ ଅଧା ଡବା ରଖି ସାରିଲା ପରେ ଏହିପରି ଭାବରେ ବଳକା ହୋଇଯାଇଥାଏ। ତ ଏମିତି ଖୋଲା ରଖିଦେଲେ ନା, ସେ ଭିତରେ ବିଣ୍ଡା ବିଣ୍ଡା ହୋଇକି ସେ ନଷ୍ଟ ହୋଇଯାଇଥିବା, ପିତା ହୋଇଯାଇଥାଏ, ଖାଇ ହେବନି। ଖାଲି ଅଟା ଗୁଣ୍ଡ ବୋଲି ନୁହଁ, ଆପଣ ଯେକୌଣସି ଜିନିଷ ଆଣନ୍ତୁ, ଏହିପରି ଭାବରେ ଖୋଲା ରଖିଲେ ସେ ନଷ୍ଟ ହୋଇଥାଏ। ତ କ'ଣ କରିବେ? ଆପଣଙ୍କ ସାମାନ ସେଇ ଜରି ଭିତରେ ହିଁ ରହିବ, କିନ୍ତୁ ଭିତରକୁ ଏୟାର ଯିବନି କି ତାହା ନଷ୍ଟ ହେବନି। ତ ସେଥିପାଇଁ ଗୋଟେ ସିମ୍ପଲ୍ ଟ୍ରିକ୍ସ। କ'ଣ କରିବେ ନା, ଏପଟରୁ ସେପଟରୁ ଆପଣ କର୍ଣ୍ଣରକୁ ମୋଡ଼ି ନେବେ। ମୋଡ଼ି ସାରିଲା ପରେ ସେ ମଝିକି ଧରିକି ବା ଯେଉଁ ଜାଗାରେ ସେ ଦୁଇଟାଙ୍କର ମଝି ହେଲା, ତାକୁ ସାଜି ଧରିକି ଓଲଟେଇ ନେବେ। ଓଲଟେଇ ସାରିଲା ପରେ ତାକୁ ଉପର ଆଡ଼ୁ ଏମିତି ଫୋଲ୍ଡ କରି କରିକି ଆଣିବେ ଏବଂ ଏମିତି ଯେଉଁ ଓଲଟେଇ ଥିଲେ ନା, ସେଇ କର୍ଣ୍ଣର ଗୁଡ଼ାକୁ ଏମିତି ଆଗକୁ ଆସ୍ତେ ଆସ୍ତେ କି ଫୋଲ୍ଡ କରି ନେବେ। ଦେଖିବେ କି ପୁରା ଟାଇଟ୍ ହୋଇକି ରହିବ, ଏ ଆଦୌ ଖସିବନି। ଏହି ସେମ୍ ପ୍ରୋସେସ୍ରେ ଆପଣ ରଖିନେବେ। ମୁଁ ଏଠି ଆପଣଙ୍କୁ ଭଲ ଭାବରେ କରିକି ଦେଖେଇ ନେଉଛି। ଦେଖିବେ, ଅଟା ପ୍ୟାକେଟ୍କୁ ଆପଣ ଓଲଟେଇଲେ ମଧ୍ୟ ସେ ପ୍ୟାକେଟ୍ରୁ ଖସିବନି। ତ ଏଠି ଦେଖନ୍ତୁ, ଅଟା ପ୍ୟାକେଟ୍ରୁ ମୁଁ ଓଲଟେଇ ନେଇଛି, ଏ ଆଦୌ ଖସୁ ନାହିଁ କି ଏବେ ଖସିବ ମଧ୍ୟ ନାହିଁ। ଯେତେବେଳେ ଆପଣ ଖୋଲିବେ ହିଁ ଇଏ ଆରାମସେ ଭିତରୁ ବାହାରିଥାଏ ଏବଂ ଆ ଭିତରକୁ ଏୟାର ଯିବନି, ନଷ୍ଟ ମଧ୍ୟ ହେବନି। ତ ଫ୍ରେଣ୍ଡ, ଚାଲନ୍ତୁ ଥାର୍ଡ଼ ଟିପ୍ସଟି ଦେଖିନେବା। ତ ଫ୍ରେଣ୍ଡସ୍, ଆଳୁ ଚପ୍ ହେଉ କିମ୍ବା ଆଳୁ ପରଟା ହେଉ, ଆମେ ଯେତେବେଳେ କରୁଛେ ନା, ତ ଆଳୁ ଆବଶ୍ୟକ ପଡ଼ିଥାଏ। ଆଳୁ ସିଝି ସାରିଲା ପରେ ଯଦି ଆମେ ତାକୁ ପାଣିରେ ପକାଇ ନେବା, ତ ସେ ପାଣି ଗୁଡ଼ାକୁ ଶୋଷି ନେଇଥାଏ ବା ଆଳୁ ନା ପାଣି ଅବଜର୍ଭ କରିଥାଏ। ତ ସେଥିପାଇଁ ଆମକୁ ଶୁଖିଲା ଶୁଖିଲା ହିଁ ଦରକାର। ତ ଏମିତି ଗରମ ଥିବା ସମୟରେ ଆପଣ ଆଦୌ ଏହାକୁ ଛଡ଼େଇ ପାରିବେନି। ତ କ'ଣ କରିବେ? ଗୋଟେ ସିମ୍ପଲ୍ ଟ୍ରିକ୍ସ କରିନେବେ। ଯେତିକି ବି ଆପଣ ଆଳୁ ଦରକାର, ସେତିକି ନେଇ ନେବେ ଏବଂ ତା ସହିତ ଆପଣଙ୍କୁ ଗୋଟେ ଗ୍ଲାସ୍ର ଆବଶ୍ୟକ ଅଛି। କାଚ ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍, ଆପଣଙ୍କ ପାଖରେ ଯାହା ବି ଅଛି। ଯଦି ଗ୍ଲାସ୍ ନାହିଁ, ତ ଗୋଟେ ବଡ଼ କଟୁରୀ ନେଇ ନେବେ ଏବଂ ତାକୁ ପ୍ରେସ୍ କରିଦେବେ। ପ୍ରେସ୍ କଲେ ଦେଖିବେ, ଆଳୁ ଚୋପା ଗୁଡ଼ିକ ଉପରେ ରହିଯିବ ଏବଂ ଆଳୁ ଅଂଶଟା ନା ବା ମଝି ଅଂଶଟା ସେ ତଳକୁ ଖସିଯିବ। ଏଇ ଛଲଣା ସାହାଯ୍ୟରେ ଆପଣ ଦେଖିପାରୁଥିବେ, ଯେଉଁଟାରେ ଆପଣ ପକୋଡ଼ି ହେରିକା ଛାଣିଲେ ନା, ତାକୁ ଉପରକୁ ଛାଣିକି ଆଣିବା ପାଇଁ ବ୍ୟବହାର କରୁଛନ୍ତି, ଆପଣ ତାହାକୁ ହିଁ ୟୁଜ୍ କରିନେବେ। ଆପଣ ଦେଖିବେ, ଆସ୍ତେ ଆସ୍ତେ ପ୍ରେସ୍ କଲେ ଆଳୁର ଚୋପା ଗୁଡ଼ିକ ଉପରେ ରହିଯିବ ଏବଂ ଆଳୁ ଖଦା ଗୁଡ଼ିକ ତଳକୁ ପଳେଇବ। ଏଇ ସେମ୍ ପ୍ରୋସେସ୍ରେ ଆପଣ କରିନେବେ। ଦେଖିବେ, ବହୁତ ସହଜରେ କାମ ଗୁଡ଼ିକ ହୋଇଯିବ ଏବଂ ବହୁତ କମ୍ ସମୟ ଲାଗିବ। ହାତ ମଧ୍ୟ ପୋଡ଼ିବାର ସମ୍ଭାବନା ନଥାଏ ବା ଜଳିବାର ସମ୍ଭାବନା ନଥାଏ କି ଏଇଠି ପାଣିଆ ପାଣିଆ ହେବାର ସମ୍ଭାବନା ନଥାଏ। ଆମକୁ ଶୁଖିଲା ଆଳୁ ହିଁ ମିଳିଯାଇଥାଏ। ଯଦି ଆପଣ ଦୁଇଟିରେ କରିପାରୁନାହାନ୍ତି, ତ ଆପଣ ସିଙ୍ଗିଲ୍ ଆଳୁକୁ ନେଇକି ବି ଆରାମସେ ଏମିତି ଗୋଟେରୁ ଦୁଇଥର ରଗଡ଼ି ଦେଲା ପରେ ଦେଖିବେ, ଆଳୁର ଚୋପା ଅଲଗା ଏବଂ ତା'ର ରସ ଅଲଗା ହୋଇଯାଇଥାଏ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କେତେ ଇଜିଲି ଆରାମସେ ଆଳୁର ଚୋପାକୁ ଅଲଗା କରିନେଲି। ନା ମୋ ହାତରେ ଲାଗିଲା, ନା ଜଳାପୋଡ଼ା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚୋପା ଗୁଡ଼ିକ ଅଲଗା କରିସାରିଲା ପରେ ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା କ୍ଲିନ୍ ହୋଇଯାଇଛି, ଏଥିରେ କୌଣସି ଚୋପା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚତୁର୍ଥ ଟିପ୍ସଟି ଦେଖିନେବା। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଅଏଲ୍ କଣ୍ଟେଣ୍ଟ ବ୍ୟବହାର କରିଥାନ୍ତି ବା ଲିଟରିକିଆ ଯେଉଁ ଜାର ଆସେ ନା, ତାହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହାକୁ ଅଏଲ୍ ରଖିଲା ମାନେ ସେ ଏହିପରି ଭାବରେ ମଇଳା ହୋଇଯାଇଥାଏ। ତ ଏହାକୁ ନର୍ମାଲ୍ ସଫା କଲେ ଆଦୌ ଛାଡ଼ିବନି। ତ ସେଥିପାଇଁ କ'ଣ କରିବେ? ଗୋଟେ ଜାଗାରେ କିଛି ଗରମ ପାଣି ନେବେ। ଗରମ ପାଣି ଏଥିପାଇଁ କି ସେ ପୁରା ଆରାମରେ ସଫ୍ଟ କରିଥାଏ। ଗରମ ପାଣିଟା ହଳଦିଆ ଦେଖାଯାଉଛି, କାରଣ ଆମେ ଖାଇସାରିଲା ପରେ ବା ଲେମ୍ବୁ ବ୍ୟବହାର କରିସାରିଲା ପରେ ଯେଉଁ ଚୋପା ଗୁଡ଼ିକ ଥାଏ ନା, ସେ ଚୋପା ଗୁଡ଼ିକୁ ପକେଇକି ମୁଁ ପାଣିକି ଭଲ ଭାବରେ ଫୁଟେଇ ନେଇଥିଲି। ତ ସେଥିପାଇଁ ତା ପାଣିଟା ଟିକେ ହଳଦିଆ ଦେଖାଯାଉଛି। ଆପଣ ଏମିତି କରିପାରିବେ, ଦେଖିବେ ବହୁତ ଇଜିଲି ଏହାର ମଇଳା ଗୁଡ଼ିକ ଛାଡ଼ିଯିବ। ତ ଏଠି ଗୋଟେ ଚାମଚ ଖଣ୍ଡେ ଯେକୌଣସି ବି ସର୍ଫ ନେଇଯିବେ ଆଉ ତା ସହିତ ଆପଣ 2ରୁ 3 ଚାମଚ ଖଣ୍ଡେ ଭିନେଗାର ନେଇଯିବେ। ଏହାକୁ ମିଶାଇଲା ବେଳେ କ'ଣ ହେବ ନା, ସେ ଯେଉଁ ତେଲ ଅଂଶ ଗୁଡ଼ାକ ନା ଚିକିଟା ଅଂଶ ଗୁଡ଼ିକ ପୁରା ସଫ୍ଟ ହୋଇଯିବ। ଆରାମସେ ଏମିତି ହାଲକାରେ ମାରିଦେଲେ ସେ ପୁରା ଛାଡ଼ିଯିବ। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇ ଯେଉଁ ଅଏଲ୍ର ଜାରଟାକୁ ନା, ତାକୁ ଏପଟରୁ ସେପଟକୁ ରଖିକି ବୁଲେଇ ନେବେ ଭଲ ଭାବରେ। ଏଥିପାଇଁ ବୁଲେଇବା କି ସେ ଚାରିପଟି ତାର ପାଣି ଅଂଶଟି ଲାଗିବା ଦରକାର। ଭଲ ଭାବରେ ବୁଲେଇ ନେଇ ସାରିଲା ପରେ ତାକୁ ଆପଣ 5ରୁ 10 ମିନିଟ୍ ପାଇଁ ସାଇଡ଼୍ କରିକି ରଖିନେବେ। 5ରୁ 10 ମିନିଟ୍ ପରେ ଦେଖନ୍ତି କେମିତି ଫୁଲିକି ରହିଛି ବା ଆଗରୁ ଜଣାପଡ଼େନି ମଇଳା ଅଛି ବୋଲି, କିନ୍ତୁ ଏବେ ଜଣାପଡ଼ୁଛି ମଇଳା କେମିତି ଦେଖାଯାଉଛି। ତ ଆପଣ ଏମିତି କରିସାରିଲା ପରେ ସେ ପାଣିକି ଆଦୌ ଫୋପାଡ଼ିବେନି, ସାଇଡ଼୍ କରି ରଖିଦିଅ, ଆମେ ସଫା କଲା ସମୟରେ ଦରକାର ପଡ଼ିବ। ତ ଦେଖନ୍ତୁ, ବ୍ରସ୍ଟି ହାଲକାରେ ମାରିଦେଲା ମାନେ ସେ ମଇଳା ଗୁଡ଼ିକ ଆପେ ଆପେ ଛାଡ଼ି ଯାଉଛି। ବାସ୍, କମ୍ ପରିଶ୍ରମରେ ହିଁ ଆପଣଙ୍କ ଜାର୍ଟି ପୁରା ସଫା ହୋଇଯିବ ଏବଂ ନୂଆ ଭଳି ହୋଇଯିବ। କମ୍ ପରିଶ୍ରମ ଲାଗିବ ଏବଂ ସେ ଯେଉଁ ପାଣିଟି ସାଇଡ଼୍ରେ ରଖିଦେଲେ ନା, ସେ ପାଣିରେ ଆପଣ ଏଇ ଯେଉଁ ସ୍କ୍ରବରକୁ ବୁଡ଼େଇ ବୁଡ଼େଇ ଆପଣ ତାକୁ ରଗଡ଼ି ନେବେ। ଦେଖିବେ, ଦେଖନ୍ତୁ କିପରି ଭାବରେ କମ୍ ପରିଶ୍ରମରେ ଆରାମସେ ଇଜିଲି ମଇଳା ଗୁଡ଼ିକ ଛାଡ଼ି ଯାଉଛି। ପ୍ରୋସେସ୍ରେ ମୁଁ ଚାରିଆଡ଼େ ସଫା କରିନେବି ଏବଂ ଭିତର ମଧ୍ୟ ଏହାକୁ ସଫା କରିହେବ, କିନ୍ତୁ ଇଲେକ୍ଟ୍ରିକ୍ ଗେଜେଟ୍ ନା, ଆରାମସେ ଭିତରକୁ ହାତ ଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ସଫା କରିକି ଦେଖେଇଛି। ତ ଦେଖନ୍ତୁ କେମିତି ପୁରା ସଫା ହୋଇକି ପୁରା ନୂଆ ପରିକା ଦେଖାଯାଉଛି ଏବଂ କମ୍ ସମୟ ମଧ୍ୟରେ ଇଏ ସଫା ହେଇଗଲା। ଏହାକୁ ତାପରେ ପୋଛି ନେବେ। ଭଲ ଭାବରେ ପୋଛି ସାରିଲା ପରେ ଏହାକୁ ଆପଣ ଏଥିରେ ତେଲ ରଖିବେ। ତ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଜାରଟି ପୁରା ନୂଆ ପରିକା ହେଇଯିବ। ଆପଣ ଯେତେ ଥର ତେଲ ରଖିଲେ ମାସକୁ ଗୋଟେ ଥର ଏହାକୁ ସଫା କରିନେବେ, ନହେଲେ ତେଲ ଛିଟା ବାଜିକି ଅସନା ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୁରା କ୍ଲିନ୍ ହୋଇଯାଇଛି। ନା ମଇଳା ଅଛି ନା ଭିତରେ ମଧ୍ୟ ଲାଗିଛି। ଭିତରେ ମଧ୍ୟ ପୁରା ନୂଆ ପରିକା, ଉପର ଘୋଡ଼ଣୀଟା ମଧ୍ୟ ପୁରା ସଫା ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଜରୁର ଆପଣ ଗୋଟେ ଥର ସଫା କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଞ୍ଚମ ଟିପ୍ସଟି ଦେଖିନେବା। ତ ଫ୍ରେଣ୍ଡସ୍, ପଞ୍ଚମ ଟିପ୍ସଟି ଦେଖିବା ପୂର୍ବରୁ ଆପଣ କ'ଣ କରିବେ ନା, ଗୋଟେ କପଡ଼ାକୁ କାଟି ନେବେ ଏବଂ କପଡ଼ାକୁ କାଟି ସାରିଲା ପରେ ଆପଣ ଗୋଟେ ଚାମଚର ଦରକାର ପଡ଼ିବ। ଆପଣ ଚାମଚ ମଧ୍ୟ ନେଇଯିବେ। ଆପଣ ଯେକୌଣସି ପଲିଷ୍ଟର ହଉ, କଟନ୍ ହଉ, ଗୋଟେ କପଡ଼ାର ଅଳ୍ପ କିଛି କାଟି ନେବେ, ଯାହା ଆପଣଙ୍କର ଦରକାର ନଥିବ। ଏହାକୁ ଆମେ ବହୁତ ୟୁଜଫୁଲ୍ କାମରେ ଲଗେଇବା। କ'ଣ କରିବା, ଗୋଟେ ଚାମଚ ନେବେ ଏବଂ ସେହାକୁ ମୋଡ଼ିକି ସେ ଚାମଚ ପଛପଟେ ଆପଣ ୟୁଜ୍ କରିନେବେ। ତ ଫ୍ରେଣ୍ଡ, ଦେଖିଥିବେ ଗ୍ରାଇଣ୍ଡର ଚଲେଇଲା ମାନେ ଆପଣ ଚାରିପଟେ ସଫା କରିଥିବେ, ବଟ୍ ଗ୍ରାଇଣ୍ଡର ମଝିରେ ଥିବା ଜାଗାଟା ସେଇ ଗ୍ରାଇଣ୍ଡର ପାଣି ବାହାରିକି ସେଠି ଲାଗିକି ଏହା ଅସନା ଦେଖାଯାଇଥାଏ ବା ନଷ୍ଟ ହୋଇଯାଇଥାଏ, ଯାହାଫଳରେ ସେ ମଇଳା ଗୁଡ଼ିକ ଗ୍ରାଇଣ୍ଡର ଭିତରକୁ ଗଲେ ଗ୍ରାଇଣ୍ଡର ଖରାପ ହୋଇଯାଏ। ତ ଏଇ ସିମ୍ପଲ୍ ଟ୍ରିକ୍ସ କରିନେବେ ନା ଆପଣଙ୍କ ଗ୍ରାଇଣ୍ଡର ଖରାପ ହେବ ନା ନଷ୍ଟ ହେବ। କ'ଣ କରିବେ ନା, ହଁ, ସେ କପଡ଼ାଟା ଯେଉଁ କାଟିଥିବେ, ତାକୁ ଚାମଚର ଗୋଟେ ପ୍ଲେନ୍ ଚାମଚ ପଛପଟେ ବାନ୍ଧିଦେବେ। ପ୍ଲେନ୍ ଚାମଚ ବୋଲେ କଣ୍ଟା ଚାମଚ ବି ନେଲେ ହେବ। ତା ପଛପଟେ ବାନ୍ଧି ସାରିଲା ପରେ ଆପଣ କିଛି ଭିନେଗାର ନେବେ। ଭିନେଗାର ନା ମଇଳାକୁ ଛଡ଼େଇବାକୁ ବହୁତ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଗ୍ରାଇଣ୍ଡର ସବୁଆଡ଼େ ସଫା ଅଛି, କିନ୍ତୁ ଏଇ ଜାଗାଟା ହିଁ ଅସନା ଦେଖାଯାଉଛି ବା ଏଇ ଜାଗାଟା ମଇଳା ଦେଖାଯାଉଛି। କ୍ୟାମେରା ଠିକ୍ସେ ଜଣାପଡ଼ୁନି, କିନ୍ତୁ ସାଇଡ଼୍ ଗୁଡ଼ାକ ନୀଳ ନୀଳ ଟାଇପ୍ର ଦେଖାଯାଉଛି ବା ମଇଳା ଜମିକି ସେଗୁଡ଼ିକ ଏମିତି ନୀଳ ଟାଇପ୍ର ଦେଖାଯାଉଛି। ତାକୁ ସଫା କରିବା ବହୁତ ସହଜ ବା ଇଜିଲି ଆପଣ ଆରାମସେ ଏଇ ଚାମଚ, ପ୍ଲେନ୍ ଚାମଚ ନା, ସେ ଆରାମସେ ସବୁ ଜାଗାକୁ ପଳେଇଥାଏ ଏବଂ କପଡ଼ା ଏବଂ ଭିନେଗାର ଦ୍ୱାରା ମଇଳା ଗୁଡ଼ିକ ସଫ୍ଟ ହୋଇଯାଇଥାନ୍ତି ବା ଭିନେଗାର ବାଜିଲା ମାନେ ଆପଣ ଜାଣିଛନ୍ତି ଯେ ମଇଳା ଗୁଡ଼ିକ ପୁରା ସଫ୍ଟ ହୋଇଯିବ ଏବଂ ଏହିପରି ଭାବରେ ଆପଣ ମାରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ଏହି ସେମ୍ ପ୍ରୋସେସ୍ରେ କରିସାରିଲା ପରେ ଆପଣ ଗୋଟେ ଶୁଖିଲା କପଡ଼ା ନେବେ। ଏହି ଶୁଖିଲା କପଡ଼ାରେ ଆପଣ ଏମିତି ପୋଛିବା ଦ୍ୱାରା ଦେଖିବେ ସେ ଆରାମସେ ଛାଡ଼ି ଯାଇଥାଏ, କାରଣ ଭିନେଗାର ମଇଳା ଗୁଡ଼ିକୁ ସଫ୍ଟ କରି ରଖିଛି ଏବଂ ଛାଡ଼ି ଯାଇଛନ୍ତି ତଳୁ ମଧ୍ୟ। ଆପଣ ଏମିତି ପୋଛିଦେଲେ ସେ ଆରାମସେ ବାହାରି ପଡ଼େ। ଆପଣ ଦେଖିଥିଲେ ପ୍ରଥମେ କେମିତି ଦେଖାଯାଉଥିଲା ଗ୍ରାଇଣ୍ଡର ଭିତରଟା, ଏବେ କେମିତି ଦେଖାଯାଉଛି ଏବଂ ନୀଳ ନୀଳ ଯେଉଁ ଦେଖାଯାଉଥିଲା ତାହା ମଧ୍ୟ ଛାଡ଼ି ଯାଇଛି ଏବଂ ପୁରା ସଫା ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ସଫା କରନ୍ତୁ ଏବଂ ଦେଖିବେ ଆପଣଙ୍କ ଗ୍ରାଇଣ୍ଡର ଜଲ୍ଦି ଖରାପ ହେବନି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେଉଁ ବ୍ୟବହାର କରିଥିଲେ କପଡ଼ାରେ କେତେ ମଇଳା ଲାଗିଛି। ଏପଟେ ଆପଣଙ୍କୁ ସେପଟେ ଓଲଟେଇକି ଦେଖନ୍ତୁ, ଏ ମଇଳା ଗୁଡ଼ିକ ଏଠି ଲାଗିଛି ଏବଂ ସେଇ ଅନ୍ୟ କପଡ଼ା ମଧ୍ୟ ବାହାରି ଅଛି। ତ ଚାଲନ୍ତୁ ସିକ୍ସ ଟିପ୍ସଟି ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ହାତ ପୋଛିବା ପାଇଁ ଟାୱେଲ୍ ବ୍ୟବହାର କରିଥାନ୍ତି। ମାର୍କେଟରେ ଏହାକୁ କିଣିଲେ ବହୁତ ପଇସା ନେଇଥାଏ। ତ ଆପଣ କ'ଣ କରିବେ, ଟ୍ରିକ୍ସ କରିକି ଆପଣ ଘରେ ମଧ୍ୟ ଆପଣ ଇଜିଲି ହ୍ୟାଣ୍ଡ ଟାୱେଲ୍ ତିଆରି କରିପାରିବେ। କ'ଣ କରିବେ ନା, ଯେକୌଣସି ଆପଣ ଘରେ ଟାୱେଲ୍ ଥିବ, ତାକୁ ୟୁଜ୍ କରୁଛନ୍ତି, ତାକୁ ନେବେ। ଟିକେ ମୋଟା ନେବେ। ମୋ ପାଖରେ ମୋଟା ନଥିଲା, ସେଥିପାଇଁ ମୁଁ ପତଳା ନେଇଛି। ତ ତାପରେ ଗୋଟେ ସିମ୍ପଲ୍ ପୁରୁଣା ଚୁଡ଼ିଟେ ନେବେ। ସେଇ ଚୁଡ଼ିକୁ ଆପଣ ସେଇ ଟାୱେଲ୍କୁ ଏମିତି କଣ କରିକି ତାକୁ ମଝିରେ ରଖିକି ଗୋଟେ ସେଫ୍ଟି ପିନ୍ ମାରି ନେବେ। ନାହିଁ, ଯଦି ଆପଣ ସେଫ୍ଟି ପିନ୍ ମାରିବାକୁ ଚାହୁଁନାହାନ୍ତି, ତ ଆପଣ ହାତରେ ମଧ୍ୟ ସିଲେଇ ନେବେ ଏବଂ ଏହାକୁ ସଫା କରିବା ମଧ୍ୟ ବହୁତ ସହଜ, ବହୁତ ଇଜିଲି ମଧ୍ୟ ସଫା ହୋଇଯାଇଥାଏ। କମ୍ ଖର୍ଚ୍ଚରେ ଏହାକୁ ଆପଣ ବ୍ୟବହାର କରିପାରିବେ ଏବଂ ଆପଣ ଯେଉଁଠି ବି ଆପଣ ବାସନ ଧୋଉଛନ୍ତି ବା ଲାଟ୍ରିନ୍ ଘରେ ଆପଣ ଏହାକୁ ଜାଗାରେ ହ୍ୟାଙ୍ଗ କରିନେବେ। ଦେଖନ୍ତୁ, ଯେପରି ସେଫ୍ଟି ପିନ୍ ଅଛି, ତାକୁ ଭିତର ପଟେ ରଖିନେବେ ଏବଂ ଏପଟିକି ବାହାର ପଟେ ରଖିନେବେ। ତ ଫ୍ରେଣ୍ଡସ୍, ଯେଉଁଠି ବି କଣ୍ଟା ଥିବ କିମ୍ବା ଆପଣ ହ୍ୟାଙ୍ଗର ଥିବ, ସେଠି ଆପଣ ହ୍ୟାଙ୍ଗ କରିନେବେ ଏବଂ ଆପଣ ଆରାମସେ ହାତ ଧୋଇ ସାରିଲା ପରେ ଆପଣଙ୍କୁ ସଫା କରି ବା ହାତ ପୋଛି ପାରିବେ। ଦେଖନ୍ତୁ, ବହୁତ ଇଜିଲି ହାତ ସବୁ ପୋଛି ହେଇଯାଉଛି ଏବଂ। ଆପଣଙ୍କୁ ଟାୱେଲ୍ଟି, ହ୍ୟାଣ୍ଡ ଟାୱେଲ୍ଟି କେମିତି ଲାଗିଲା, ଆପଣମାନେ କହିବେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। Thank you so much.